ଏତିକି ସବୁ ଫଟୋ ଫଟୋ ଯୋଡ଼ି ଦେଇ। ତ୍ରିଶାର ଆଈ, ଦେଖନ୍ତୁ ତ୍ରିଶା ପାଇଁ ଆଜି ସବୁ କଣ କଣ ତିଆରି କରୁଛନ୍ତି। ମମି, ତ୍ରିଶା ପାଇଁ ସବୁ କଣ କଣ ତିଆରି କରୁଛ ଆଜି କୁମାର ପୂର୍ଣ୍ଣିମାରେ? ଆଜି ତ୍ରିଶା ପାଇଁ, ମୋର କୁନି ନାତୁଣୀ, 1 ମାସର ତ୍ରିଶା, ତା ପାଇଁ ମୁଁ ଆଜି ବିଭିନ୍ନ ପ୍ରକାର ପିଠା ତିଆରି କରୁଛି। ପ୍ରଥମେ ଓଷା କରିବ। 5 ପ୍ରକାର କାକରା ପିଠା କରୁଛି, ପୁରୀ କରୁଛି, ପାମ୍ପଡ଼ କରୁଛି, ସିମେଇ କରୁଛି ଆଉ ପକୁଡ଼ି କରୁଛି। ଆଉ ମଧ୍ୟ ଫଳମୂଳ ସବୁ ଆଣିକି ଭୋଗ କରୁଛି। ଏତେ ସବୁ ଜିନିଷ ତ୍ରିଶା ପାଇଁ ଆସିଛି? 1 ମାସର କୁନି ନାତୁଣୀ ମୋର ତ୍ରିଶା। ଆଉ ତ୍ରିଶା ପାଇଁ କଣ ଏତେ ସବୁ ଜିନିଷ କରୁଛ? ହଁ, ଆଣିଛି। ସିଏ ଚାନ୍ଦ ବନ୍ଦେଇବ। ସକାଳୁ ଆଜି କିଛି ଖାଇନି, ଉପାସ ଶୋଇଛି। ମମି, ଏଇଟା ମିଛ କଥା। ତ୍ରିଶା ସକାଳୁ ଖାଇନି। ଇଏ ହେଲେ ତ୍ରିଶାର ବେବି, ମାନେ ତ୍ରିଶାର ମାଉସୀ। ବର୍ତ୍ତମାନ ତମେ କୁମାର ଓଷା କରୁଛ। ଗାଧୁଆ ହେଲା କେତେବେଳେ? 4ଟା ବେଳେ ଗାଧୁଆ ହେଲା। କୁମାର ଓଷା କରୁଛନ୍ତି। ଆଉ ଯାଉନ, ସଜବାଜ ହବ। ମୁଁ ଆମ ଝିଅ ଆଗେ ହେଇସାରି। ଆଗେ ଝିଅ ହବ, ତାପରେ ସିଏ ଓଷା କରିବା। ତାପରେ ମା ହବ ଆଉ। ତ୍ରିଶାର ମାଉସୀ ଆଜି ଯାଜପୁରରୁ ଆସିଲେ। ଆମେ ଦେଖିବା ଆଜି ତ୍ରିଶା ପାଇଁ ସେ ସବୁ କଣ କଣ ନେଇକି ଆସିଛନ୍ତି।